ସକ୍ଷମ ଯୁବ ପ୍ରତିଭାଙ୍କୁ କୁଶଳୀ କରିବାର ଭରସାଯୋଗ୍ୟ ଅନୁଷ୍ଠାନ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୁବ ପ୍ରତିଭାଙ୍କୁ କୁଶଳୀ କରିବା ସହ ସେମାନଙ୍କର ସୁରକ୍ଷିତ ଭବିଷ୍ୟତ ସୁନିଶ୍ଚିତ କରିଆସୁଛି। ଯେତେବେଳେ ମହାରାଷ୍ଟ୍ର ଡିରୋଡାର ପ୍ରାଧାନ୍ୟ ସୌମେନ୍ଦର ଦହାତେ ନିଜ ବାପାଙ୍କ ଛୋଟିଆ ୱେଲ୍ଡିଂ ଦୋକାନରେ କାମ କରିବା ଆରମ୍ଭ କଲେ ସେତେବେଳେ ତାଙ୍କ ପାଖରେ ସେ କୌଶଳର ଅଭାବ ରହିଥିଲା, କିନ୍ତୁ ସେ ନିଜ ବାପାଙ୍କ ସହ କାମରେ ସହଯୋଗ କରିବା ସହ ପରିବାର ପଛରେ ଛିଡ଼ା ହେବାକୁ ପ୍ରତିବଦ୍ଧ ଥିଲେ। ସେ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଷୟରେ ଜାଣିବା ପରେ ଏହାର ୱେଲ୍ଡିଂ ଟେକ୍ନିସିଆନ୍ କୋର୍ସରେ ନାମ ଲେଖାଇଥିଲେ। ଏହାପରେ ବାପାଙ୍କ ସହ ମିଶି ସେ ଛୋଟିଆ ଦୋକାନରୁ ପାଖାପାଖି 20,000 ଟଙ୍କା ରୋଜଗାର କରୁଛନ୍ତି। ଖାସ୍ କରି ପୁରୁଷ ପ୍ରାଧାନ୍ୟ ଏହି ପ୍ରଫେସନରେ ପ୍ରାଧାନ୍ୟ ନିଜର ସ୍ଥାନର ପକ୍କା କରିଛନ୍ତି। ଆଜିକାଲି ଖୁବ୍ ଦ୍ରୁତଗତିରେ ଟେକ୍ନୋଲୋଜିରେ ପରିବର୍ତ୍ତନ ହେଉଥିବା ବେଳେ ସେହି ଅନୁସାରେ ନିଯୁକ୍ତି ଏବଂ ଏହାର ମାର୍କେଟରେ ବହୁତ ପରିବର୍ତ୍ତନ ହେଉଛି। କେହି ଅପସ୍କିଲିଂ ଏବଂ ରିସ୍କିଲିଂର ଗୁରୁତ୍ୱକୁ ଆଗ୍ରହ କରିପାରିବେନି, ଆଉ ଏହାର ଆବଶ୍ୟକତାକୁ ଲକ୍ଷ୍ୟ କରି ଯୁବପିଢ଼ିଙ୍କୁ ଅପସ୍କିଲିଂ କରିବାକୁ ପ୍ରତିବର୍ଷ ଜୁଲାଇ 15 ତାରିଖକୁ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ପାଳନ କରାଯାଉଛି। ଏହି ଦିନ ପାଳନର ଉଦ୍ଦେଶ୍ୟ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆବଶ୍ୟକ ସ୍କିଲ୍ ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଯୁକ୍ତି ଏବଂ ଉଦ୍ୟୋଗୀ ହେବାର ସୁଯୋଗ ପାଇପାରିବେ। ଏହା ସହ ଆତ୍ମନିର୍ଭର ହୋଇପାରିବେ ଯୁବପିଢ଼ି। ଏହାର ଗୁରୁତ୍ୱକୁ ଭଲଭାବେ ଉପଲବ୍ଧି କରିଛି ଆଦାନୀ ସକ୍ଷମ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସହଯୋଗରେ ଯୁବପିଢ଼ିଙ୍କୁ ଆତ୍ମନିର୍ଭର କରିଆସୁଛି ତାମିଲନାଡୁ ନନ୍ଦନବଂ କମର ନନ୍ଦିନିୟସ। ନିଜର 3 ଭାଇ ଭଉଣୀଙ୍କ ସହ ଅନାଥ ଆଶ୍ରମରେ ବଢ଼ିଛନ୍ତି। ନିଜର ଅନ୍ୟ ଭାଇ ଭଉଣୀଙ୍କୁ ଭଲ ମଣିଷ କରିବା ପାଇଁ ସ୍ୱପ୍ନ ଥିଲା। ତାଙ୍କର ଏହି ସ୍ୱପ୍ନକୁ ସତ କରିପାରିଛି ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ବ୍ୟୁଟିସିଆନ୍ କୋର୍ସରେ ନାମ ଲେଖାଇବା ପରେ ଏବେ ନନ୍ଦିନୀ ଏବେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିୟମିତ ଭାବେ ମେହେନ୍ଦି ଏବଂ ବ୍ରାଇଡାଲ୍ ଅର୍ଡର ପାଇବା ସହ ନିଜ ହାତରେ ଅନେକ ଘରୋଇ ପ୍ରସାଧନ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ନିଜେ କିଛି ସଞ୍ଚୟ କରିବା ସହ ନିଜର ଏକ ସାଲୁନ୍ କରିପାରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଶର 13ଟି ରାଜ୍ୟରେ ବିଭିନ୍ନ ବିଭାଗରେ 17ଟି କୋର୍ସ ପ୍ରଦାନ କରୁଛି। ଏସ୍ଡିସିର ଦକ୍ଷ ଟିମ୍ ନିୟମିତ ଭାବେ ନୂଆ ସ୍କିଲ୍ ଡେଭଲପମେଣ୍ଟ ଏବଂ ଅପଗ୍ରେଡେସନ୍ ପ୍ରୋଗ୍ରାମ୍ ଲଞ୍ଚ କରୁଛନ୍ତି। କେବଳ ଏତିକି ନୁହେଁ, ଏସ୍ଡିସି ପକ୍ଷରୁ ଭର୍ଚୁଆଲ୍ ରିଆଲିଟି, ମେଟାଭର୍ସ ଏବଂ ସିମୁଲେସନ୍ ଜରିଆରେ କ୍ରେନ୍ ଭଳି ବଡ଼ ବଡ଼ ମେସିନ୍ ପରିଚାଳନା କରି ଶିକ୍ଷା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।